ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ ଦିନରେ ଆପଣମାନଙ୍କୁ ସ୍ୱାଗତ। ଦୀପାବଳିର ହାପି ଶୁଭେଚ୍ଛା। ଆପଣମାନଙ୍କୁ କାଲି କିଛି କହିପାରୁନଥିଲି, କାଲି ମୋ ଫୋନ୍ ପୁରା ହ୍ୟାଙ୍ଗ ହେଇଥିଲା, ସେଥିପାଇଁ କିଛି କହିପାରୁନଥିଲି। ଆପଣମାନଙ୍କ ପାଇଁ ଲୁଡ଼ୁ ଭିଡ଼ିଓ ଧରିକି ଆଜି ଆପଣମାନେ କେମିତି ଘରେ ବସି ରେଫର୍ କରି 450 ମିନିମମ୍ ଦିନକୁ କମେଇ ପାରିବେ, ଚାଲନ୍ତୁ ଯିବା ଦେଖିବା। ସେଫ୍ଟି କ'ଣ, ସେଫ୍ଟି ମୁଁ ଡିସିସନ୍ ଦେଇଦେଇଛି, ଜଲ୍ଦି ଆନ୍ତୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ବେଳକୁ ତାପରେ ଏମିତି ଓପନ୍ ଆସିବ। ଓପନ୍ ଆସିଲା ବେଳେ ଆପଣ ଫାଷ୍ଟ ତା ଲାଙ୍ଗୁଏଜ୍ ବିଷୟରେ ଲାଙ୍ଗୁଏଜ୍ ଦେବେ, ଇଂଲିଶ ଦେଇସାରିକି ଆପଣଙ୍କୁ ତାପରେ ମାଗିବ ସବୁ 10th ପାସ୍ ମାରିବେ। ଆପଣ ଯାହା ମାନେ ଏଇଟା ଗୋଟେ ଜବ୍ ଆପ ଇଣ୍ଡିଆ ଜବ୍, ଏଥିରେ ଜବ୍ କରିବେ, ଜବ୍ କରିପାରିବେ। ଯେଉଁ ଟାଇପ୍ର ଜବ୍ କରିବେ ସେଇ ଟାଇପ୍ର ଜବ୍ କରିବେ। ତାପରେ କେତେ ବର୍ଷ ପଚାରିବେ, କେତେ ବର୍ଷ ତାପରେ ଏଠୁ ପଚାରିବ ଆପଣଙ୍କର କେତେ ବର୍ଷ କାମ କରିବାକୁ ଚାହୁଁଛନ୍ତି, ସେତିକି ବର୍ଷ କାମ କରିବେ। ତାପରେ ପଚାରିବ ଆପଣ କେଉଁ ଲାଙ୍ଗୁଏଜ୍ କାମ କରିବାକୁ ଚାହୁଁଛନ୍ତି, ସବୁ ଲାଙ୍ଗୁଏଜ୍ ପଚାରିବ। ଆପଣଙ୍କର ଏମିତି ସବୁ ପଚାରିବ ସବମିଟ୍ କରିବେ। ତାପରେ ପଚାରିବ କେମିତି ଚାକିରି ଜବ୍ କରିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଜବ୍ କରିବେ। ଆପଣମାନେ ଘରେ ବସିକି ପଇସା ଇନକମ୍ କରିପାରିବେ। ସେଆଡ଼କୁ ଏମିତି ଇଣ୍ଟରଭ୍ୟୁ ସାରିଲା କ'ଣ ଆପଣଙ୍କୁ ଟିମ୍ସ ଦେଖିବାକୁ ମୁଁ ଫଟୋ ଉଠାଇ ଦେଇଛି, ଦେଖିଥିବେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଠି ଯେଉଁ ଅପସନ୍ ଏଇଟା କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲେ ଆପଣ ଏରିଆରେ ଗୋଟେ ଲେଖୁଥିବ, ଏଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ତାପରେ ଏଇଟା ଅପସନ୍ ରିୱାର୍ଡ଼ ଅପସନ୍ ଶୋ କରିବ। ଅପେକ୍ଷା କରିବେ, ନହେଲେ ରିସିଭ୍ କାଟିବେ। ପେଷ୍ଟ୍ରି ଦେଖେଇ ଦେଉଛି ଅବିକା। ଦେଖନ୍ତୁ ଘଣ୍ଟାଟେ ହେଲା 12 ଟଙ୍କା ଯେଉଁଟା କରିଥିଲେ, ଦେଖନ୍ତୁ ଆଇଛି ଏଠି ସାଙ୍ଗେ ଆଉଛି। ଆପଣ ଦେଖିଥିଲେ ଏଠି 12 ଟଙ୍କା, ଏଇଠି ପଇସା ଆଇଛି। ଭିଡ଼ିଓଟି ଭଲ ଲାଗେ ଚ୍ୟାନେଲ୍ ସବସ୍କ୍ରାଇବ୍। ଯଦି ଏମିତି ନୂଆ ଲୁଡ଼ୁ ଭିଡ଼ିଓ ସେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲରେଡ଼ି ଦବାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡକୁ ରେଫର୍ କରିଦିଅନ୍ତୁ। ଯଦି ଛୋଟ ମୋଟିଆ ଲୁଡ଼ୁ ଭିଡ଼ିଓ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏମିତି ସବୁ ଛୋଟ ମୋଟିଆ ଲୁଡ଼ୁ ଭିଡ଼ିଓ ଟେଲିଗ୍ରାମରେ ମୁଁ ସେଣ୍ଡ କରୁଛି, ଜଲ୍ଦି